ରକ୍ତଦାନ ରକ୍ତଦାନ ହେଉଛି ଗୋଟେ ସେଭିଂ ଏ ଲାଇଫ୍। ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ଏ ହଠାତ୍ ଗୋଟେ ଯୁବକଟେ କହିଲା ସାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ, ମାନେ ମୋତେ ଇଏ ମାରିଦେବେ। କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା, ପାଖରେ ଫାର୍ମାସିଷ୍ଟ ଥିବ, ଭାଇ ଏଇଠି ଭେନ୍ଟା ଅଛି, ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ। କରୋନାର ମହାମାରୀ ବେଳେ ଯେତେବେଳେ ଲୋକ ଘରୁ ବାହାରୁନଥିଲେ, ମୁଁ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇ, ଯେଉଁ କରୋନା କର୍ମଚାରୀମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଯାଇ 24 ଘଣ୍ଟା ତାଙ୍କ ସାଙ୍ଗରେ ରହି କାମ କରିଛି। ମୋର କହିବା କଥା ଆଉ ହେଲା ମେ ହୁ ଡନ୍।